ତ ଦର୍ଶକ ବନ୍ଧୁ ଆଜି ସକାଳୁ ଟିକେ ଶାନ୍ତି ଖୋଜୁ ଖୋଜୁ ଶାନ୍ତିର ପରୀକ୍ଷା ପାଇଲିନି। ତ ଶାନ୍ତି କେଉଁଠି ମିଳିଲା ମୋତେ? ଶାନ୍ତି ମିଳିଲା ଏଇ ପଖାଳରେ, ଯିଏକି କାଲିର ବାସି ପଖାଳ। ସକାଳୁ ଆଣିଥିବା ଆଳୁ ଚପ ଦୁଇଟା, ପିଆଜ ଟିକେ କାଟି ଦେଇଛି, ଗୁଗୁନି ଟିକେ ନେଇ ଆସିଛି। ତ ଏଠି ରହିଯାଇଛି ଆମର ମିକ୍ସଚର, ଚନ୍ଦନପୁର ଫେମସ୍ ଜୟ ମା ମଙ୍ଗଳା ମିକ୍ସଚର। ବାସ୍ ଏତକ ଯାକ ନେଇ ଆସିଛୁ ସକାଳୁ। ୟା ଛଡ଼ା ୟାଠୁ ଶାନ୍ତି ଆଉ ଜୀବନରେ କେଉଁଠି ନାହିଁ ମୁଁ ଭାବୁଛି। ଯେତେ ତୁମେ ବିରିୟାନୀ ଖାଅ, ଯେତେ ତୁମେ ଯାହା ଖାଅ, ୟାଠୁ ଶାନ୍ତି ସକାଳ ଶାନ୍ତି ମାନେ ଇଏ ପ୍ରଥମେ। ବାସ୍ ବର୍ତ୍ତମାନ ଆମେ ଆଣିଥିବା ଗୁଗୁନିଟାକୁ ଟିକେ ଢାଳିଦେବା। ବାସ୍ ଟିକେ ଟିକେ ଢାଳି ଦେଲା ପରେ ତାପରେ ଏବେ ଆରମ୍ଭ କରିବା ଖାଇବା। ତାପରେ ମିକ୍ସଚର ଟିକେ ପକାଇଦେବା। ବାସ୍ ଏଇଟା କ'ଣ କହିଲେ, ସନ୍ଧ୍ୟାବେଳେ ଚାଟ୍ ଯେମିତି ଲାଗେନି, ଏ ଜିନିଷଟା ଏବେ ପୁରା ସେଇଭଳିଆ ଲାଗିବ। ପୁରା ଅଲଗା ପ୍ରକାର ମଜା ଲାଗିବ। ଏବେ ଆଳୁଚପ, ମିକ୍ସଚର, ପିଆଜ ଟିକେ ଚକଟା ଚକଟି କରିଦେବା। ଟୋଟାଲ୍ ପୁରା ଗୋଳେଇ ଘାଣ୍ଟିକି ସବୁ ଏକ କରିଦେବା। ଜିନିଷଟା ହେଉଛି ସନ୍ଧ୍ୟାବେଳେ ଚାଟ୍ ଖାଇଲେ ଯେମିତି ଲାଗେ, ଏଇଟା ବର୍ତ୍ତମାନ ସେମିତି ଲାଗିବ। ଆପଣମାନେ ଦେଖୁଥିବେ ପାଗରୁ। ତ ମୁଁ ଲଙ୍କା ଖାଏନି, ସେଇଥିପାଇଁ ରଖିଦେଇଛି, କାରଣ ମୋ ଭିତରେ ରାଗ ଅଧିକା ଅଛି। ମୁଁ ଲଙ୍କା ଖାଇଲେ ଆହୁରି ରାଗିଯାଏ। ବାସ୍ ଜିନିଷଟା ଏବେ ପୁରା ରେଡ଼ି ହେଇଯାଇଛି। ଏଥିରେ ସବୁ ଜିନିଷ ମିକ୍ସ ହେବା ପରେ ଆମେ ନେଇଛୁ ଟିକେ ଲୁଣ। ଟିକେ ଲୁଣ ନ ନେଲେ ଏ ଜିନିଷଟା ଭଲ ଲାଗିବନି। ତୁମେ ଯେତେ ଯାହା ମିଶାଅ, ଯାହା ହେଲେ ବି ଟିକେ ଲୁଣ ଲଙ୍କା ଟିକେ ଦରକାର। ତ ମୁଁ ତ ଲଙ୍କା ନେଇନି, ମୁଁ ସେଥିପାଇଁ ଖାଲି ଲୁଣ ଟିକେ ନେଇଯାଇଛି। ଏବେ ଜିନିଷଟା ପୁରା ରେଡ଼ି ହେଇଯାଇଛି। ଆଳୁ ଚକଟାକୁ ପଖାଳ। ଠିକ୍ ଅଛି, ତମ ଘରେ ବି କରିକି ଖାଅ, ଜାଣିବ। ତମେ ତ ଆମ ଓଡ଼ିଶା ଲୋକ, ତମେ ଖାଉଥିବ। ଯେଉଁମାନେ ବିଦେଶୀ ଲୋକ ଦେଖୁଥିବେ, ଦିନ ଖାଇକିରି ଦେଖ। ହାତ ଧୁଆ ପଖାଳ, ଆଳୁ ଚକଟା।